ଗୋଟେ ଗପ ଅଛି ହାର ଚୋରି। ରାତ୍ରି ମାତ୍ର ପହରେ ହୋଇଛି, ଖୁବ୍ ବର୍ଷା ଆରମ୍ଭ ହୋଇଗଲା। ଦାମୋଦର ତା ଘରର କବାଟ ବନ୍ଦ କରି ଭିତରକୁ ଆସିଲେ। ଖିଆ ପିଆ ସହଳ ସହଳ ହୋଇଗଲା। ସ୍ତ୍ରୀ ଗାୟତ୍ରୀ ଜିନିଷ ପତ୍ର ରଖାରଖି କରୁଥାନ୍ତି। ଦାମୋଦର ତା ଟିକି ଝିଅ ଉର୍ମିଳାକୁ ନେଇ ଶୋଇବାକୁ ଗଲା। ଝିଅ କହିଲା, ବାପା ଗଳ୍ପ କୁହ, ନହେଲେ ଡର ଲାଗୁଛି। ବାହାରେ ଘଡଘଡି ଶୁଣି କାନରେ ଆଙ୍ଗୁଠି ଦେଇ ଝିଅ ଏତକୁ କହିଲା। ଦାମୋଦର କହିଲେ, ଆରେ ଝିଅ, ମୁଁ ସବୁଦିନ ଏତେ ଗଳ୍ପ କେଉଁଠି ଶିଖିବି ଯେ ତୋତେ କହିବି? ସତୁ ମାମୁଁ ଏତେ ଗଳ୍ପ କେମିତି ଶିଖିଲେ? ଉର୍ମିଳା ପଚାରିଲା। ସତୁ ମାମୁଁ ଅନେକ ବହିପତ୍ର ପଢେ। ମୋତେ ଏତେ ପଢିବାକୁ ବେଳ କାହିଁ? ଶୋଇପଡ। ସତୁ ମାମୁଁ ଆସିଲେ ଗପ କହିବେ, ଦାମୋଦର କହିଲେ। ସେତିକି ବେଳେ ଦରଜାରେ କିଏ ଶବ୍ଦ କଲା। ଦାମୋଦର କବାଟ ଖୋଲି ଦେଖିଲା, ଓଦା ହୋଇ ସତ୍ୟବ୍ରତ ଠିଆ ହୋଇଛି। ତା ପଛରେ କେହି ଜଣେ ଅପରିଚିତ ବ୍ୟକ୍ତି। ଦାମୋଦର ପଚାରିଲା, ସତୁ, ତୁ 100 ବର୍ଷ ବଞ୍ଚିବୁ। ଉର୍ମିଳା ବର୍ତ୍ତମାନ ତୋତେ ଝୁରି ହେଉଥିଲା। ଗଳ୍ପ ନ ଶୁଣିଲେ ଶୋଇବ ନାହିଁ ବୋଲି କାନ୍ଦି କାନ୍ଦି ତତେ ହିଁ ମନେ କରୁଥିଲା ଓ ଗଳ୍ପ ପାଇଁ ଜିଦ୍ ଜିଦ୍ ଧରି ବସିଥିଲା। କିନ୍ତୁ ଏ ବର୍ଷାରେ କୁଆଡେ? ଯାଉଥିଲି ସହରକୁ। ବର୍ଷା ଯୋଗୁ ପୁରୁଣା ବସର କଳକବ୍ଜା ବିଗିଡି ଗଲା ଏଇ ପାଖ ବଜାର ଭିତରେ। ବସ୍ ଭିତରେ ସାରା ରାତି କାହିଁକି ବସି ରହନ୍ତି? ଚାଲି ଆସିଲି। ମୋ ସାଙ୍ଗରେ ଇଏ ହେଲେ ଯଦୁରାୟ। ଏହାଙ୍କ ଘର ସହରରେ। ଦାମୋଦର ଯଦୁରାୟଙ୍କୁ ଶଙ୍ଖୋଳି କହିଲେ, ଆସିଲେ ଆସିଲେ ଭଲ କଲେ, ଆସନ୍ତୁ ଘର ଭିତରୁ। ଗାୟତ୍ରୀ ସଙ୍ଗେ ସଙ୍ଗେ କିଛି ଖାଦ୍ୟ ପ୍ରସ୍ତୁତ କଲେ। ସତ୍ୟବ୍ରତ ଦାମୋଦରର ସହପାଠୀ ଥିଲେ। ଦୁହେଁ ଅତି ଘନିଷ୍ଠ ବନ୍ଧୁ। ଗାୟତ୍ରୀ ସତ୍ୟବ୍ରତକୁ ନିଜ ବଡ ଭାଇ ଭଳି ଦେଖୁଥିଲେ। ଗାୟତ୍ରୀ ତତ୍କ୍ଷଣାତ୍ ଦୁଇ ଆଗନ୍ତୁକଙ୍କ ପାଇଁ ରନ୍ଧାବଢା କଲେ। ଖାଦ୍ୟ ପ୍ରସ୍ତୁତ ହେବା ପରେ ସେମାନଙ୍କୁ ଖାଇବା ଘରକୁ ଡକାହେଲା। କିନ୍ତୁ ଉର୍ମିଳା ଆଉ ଶୋଇ ନଥାଏ। ସତୁ ମାମୁଠୁ ଗଳ୍ପ ଶୁଣିବ ବୋଲି ତାଙ୍କ ପିଛା ଧରିଥାଏ। ଦୁଇ ଆଗନ୍ତୁକ ଖିଆପିଆ କରିସାରିବା ବେଳକୁ ଦାମୋଦର ଦାଣ୍ଡ ଘରେ ଦୁହିଁଙ୍କୁ ସକାଶେ ବିଛଣା କରିଦେଇଥାନ୍ତି। ଉର୍ମିଳା ଗଳ୍ପ ଶୁଣିବ ବୋଲି ଜିଗର କରି ସତ୍ୟବ୍ରତଙ୍କ ପାଖରେ ଶୋଇଲା। ତେବେ ସତ୍ୟବ୍ରତ ଗଳ୍ପଟି ଅଧା କହିବା ବେଳକୁ ସେ ନିଦରେ ଶୋଇପଡ଼ିଲା। ସତ୍ୟବ୍ରତ ମଧ୍ୟ ବହୁତ କ୍ଳାନ୍ତ ହୋଇ ପଡିଥିଲେ, ତେଣୁ ସହଳ ଶୋଇପଡିଲେ। ସକାଳେ ସତ୍ୟବ୍ରତ ଉଠି ଦେଖନ୍ତି ଯଦୁରାୟ ସହରକୁ ଯିବା ସକାଶେ ପ୍ରସ୍ତୁତ ହୋଇସାରିଲେ। ଉର୍ମିଳା ଉଠିଲେ ତାଙ୍କୁ ସହଜରେ ଛାଡିବ ନାହିଁ ବୋଲି ଜାଣି ସତ୍ୟବ୍ରତ ମଧ୍ୟ ବିଳମ୍ବ ନ କରି ଯଦୁରାୟଙ୍କ ସହ ବାହାରି ଚାଲିଗଲେ। ସେ ଦୁହେଁ ବିଦାୟ ନେଇ ଚାଲିଯିବାର କିଛି ସମୟ ପରେ ଉର୍ମିଳା ଉଠିଲା। ସତୁ ମାମୁଁ ଗଲେ କୁଆଡେ? ସେ ଉତ୍କଣ୍ଠିତ ହୋଇ ପଚାରିଲା। ଚିନ୍ତା କରନା, ସତୁ ମାମୁଁ 2 ଦିନ ଉତ୍ତାରୁ ସହରରୁ ଫେରି ଏଇ ବାଟେ ଘରକୁ ଯିବେ। ତୋ ପାଇଁ ଖେଳନା ନେଇ ଆସିବେ ବୋଲି କହି ଯାଇଛନ୍ତି। ସେ ଆସିଲେ ମନ ଇଚ୍ଛା ଗପ ଶୁଣିବୁ। ଗାୟତ୍ରୀ ଏହା କହି କାମରେ ବ୍ୟସ୍ତ ରହିଲେ। କିଛି ସମୟ ପରେ ଝିଅକୁ ଗାଧେଇ ଦେବା ନିମନ୍ତେ ବାଡି ପଛ ପଟକୁ ନେଇଯାଇ ଝିଅ ଦେହକୁ ଚାହିଁ ଚମକି ପଡିଲେ। ଝିଅ ବେକରେ ଥିବା ସୁନାହାର ଗଲା କୁଆଡେ? ଝିଅ ନିଜେ ବି କିଛି କହିପାରିଲା ନାହିଁ। ସେ ଘର ଭିତରକୁ ଆସି ତାଙ୍କ ସ୍ୱାମୀଙ୍କୁ ସୁନାହାର କଥା ପଚାରିଲେ। କେଉଁଠି ପଡି ଯାଇଥିବ କହି ସେ ନିଜ ଖଟ ଉପରେ ଏବଂ ଘରେ ଯାଇ ଖୋଜାଖୋଜି କଲେ, କିନ୍ତୁ ହାର ମିଳିଲା ନାହିଁ। ତାପରେ ଦାମୋଦର କହିଲେ, ସତୁ ହୁଏତ ହାରଟି ପାଇ ନିଜ ପକେଟରେ ପୁରାଇ ଦେଇଛି, କିନ୍ତୁ ପରେ ଆମକୁ ଦେବାକୁ ଭୁଲି ଯାଇଛି। କାଲି ରାତିରେ ସେ ସତୁ ପାଖରେ ଶୋଇଥିଲା। ଯାହା ହେଉ, ଅପେକ୍ଷା କରିବା ଛଡା ସେ ଦିଗରେ ଆଉ କିଛି କରିବାର ନଥିଲା। ସତୁ ଆସୁ, ସେ ଖବର ଦେବ। 2 ଦିନ ପରେ ସତ୍ୟବ୍ରତ ଆସି ସବୁ ଶୁଣିଲେ। ସେ ଟିକେ ଗମ୍ଭୀର ହୋଇ କହିଲେ, ବୁଝିଲ, ଇଏ ସେଇ ଯଦୁରାୟର କାମ। ତାର ସେପରି ବଦ ଅଭ୍ୟାସ ଅଛି। ମୁଁ ଆଗରୁ ଶୁଣିଥିଲି, କିନ୍ତୁ ବିଶ୍ୱାସ କରୁନଥିଲି। ଅନେକ ଲୋକ ଅଛନ୍ତି, ବାହାରେ ବେଶ ଭଦ୍ର ଓ ଭିତରେ ନାନା କୁପ୍ରବୃତ୍ତି ସବୁ ଥାଏ। କିଏ କହିଲେ ଏଇଟା? ଏଇଟା ସତ୍ୟବ୍ରତ କହିଲେ। ଦାମୋଦର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଣ ହେଲା? ଯଦୁରାୟ କଣ ଚୋର?
ନାଇଁ ନାଇଁ, ତା ସହ ମୋର ବିଶେଷ ପରିଚୟ ନାହିଁ। ତେବେ ଶୁଣାଶୁଣିରୁ ସନ୍ଦେହ ହେଉଥିଲା ତାର ଚୋରି ଅଭ୍ୟାସ ଅଛି। ଝିଅ ବେକରେ ହାର ମୁଁ ବି ଦେଖିଥିଲି। ସେ କୋଠରୀ ଭିତରକୁ ରାତିରେ ଆଉ ତ କେହି ପଶି ନାହିଁ। ହାର ତେବେ ଯିବ କୁଆଡେ? ସତ୍ୟବ୍ରତ କହିଲେ। ଦାମୋଦର କହିଲେ, ହଉ ଛାଡ ସେ କଥା। ସତ୍ୟବ୍ରତ କହିଲେ, ସେମିତି କେମିତି ହବ? ନା ନା, ଏତେ ସହଜରେ ଛାଡିଦେଲେ ଚଳିବ ନାହିଁ। ହାର ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରାଯାଉ। ମିଳିଲେ ମିଳିବ, ନ ମିଳିଲେ ନାହିଁ। ଏହାପରେ ସତ୍ୟବ୍ରତ ଦାମୋଦରଙ୍କୁ ସାଙ୍ଗରେ ଧରି ସହରକୁ ଗଲେ ଓ ହଠାତ୍ ଯାଇ ପହଞ୍ଚିଗଲେ ଯଦୁରାୟଙ୍କ ଘରେ। ଏପରି ଅସମୟରେ ଓ ଅପ୍ରତ୍ୟାଶିତ ଭାବରେ ଏମାନେ ଦୁଇ ଜଣ ପହଞ୍ଚିବା ଦେଖି ଯଦୁରାୟ ଟିକେ ଥତମତ ହେଲେ ଓ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ଆସନ୍ତୁ ଆସନ୍ତୁ, ଯଦୁରାୟ ତାଙ୍କୁ ସ୍ୱାଗତ ଜଣାଇଲେ। ସତ୍ୟବ୍ରତ କହିଲେ, ଦାମୋଦରର ଭିଣୋଇ ଏଠାରେ ପୋଲିସ ବିଭାଗର ବଡ କର୍ତ୍ତା। ତାଙ୍କଠି କାମ ଥିଲା ବୋଲି ଆସିଥିଲୁ। କହିଲି, ଆପଣଙ୍କ ସହ କଥା ହୋଇ ଯିବା, ଦେଖା କରି ଯିବା। ସେଠୁ ଯଦୁରାୟ ଟିକେ ଦୋଦ ପାଞ୍ଚ ହେଇ କହିଲେ, ଭଲ କଲେ, କିନ୍ତୁ ଭିଣୋଇଙ୍କ ଠାରେ କି କାମ ଥିଲା? କଣ ଆଉ କହିବା ଭାଇ, ମୋ ଝିଅ ବେକରୁ କିଏ ଗୋଟେ ସୁନାହାର ଚୋରାଇ ନେଇଛି। ସେଥିରେ ଶ୍ରୀକୃଷ୍ଣଙ୍କର ପ୍ରତିକୃତି ଥିବା ଲକେଟଟି ଥିଲା। ପୁଣି ଲକେଟ ପଛପଟରେ ଗୋଟିଏ ସ୍ୱସ୍ତିକ ଚିହ୍ନ ମଧ୍ୟ ଥିଲା। ଭିଣୋଇଙ୍କୁ ସବୁ କହିବାରୁ ସେ ହିମ୍ମତ ଦେଇ କହିଛନ୍ତି, ଚୋର ଜରୁର ଧରା ପଡିଯିବ, ଦେଖାଯାଉ। ହଁ, ଗୋଟିଏ କଥା, ଚୋରି ଯିବା ଦିନ ଆମ ଘରକୁ ଯେଉଁମାନେ ଆସିଥିଲେ, ପୁଲିସ ସମସ୍ତଙ୍କ ନାମ ଧାମ ଟିପି ନେଇଛି। ହୁଏତ ସେମାନେ ଆପଣଙ୍କୁ ବି ପଚାରିବେ, ଆପଣ ବିରକ୍ତ ହେବେ ନାହିଁ। ଦାମୋଦର ଏତେ କଥା କହିଲେ। ଯଦୁରାୟର ମୁହଁ ଶେତା ପଡିଗଲା। ସେତିକି ବେଳେ ତା ସ୍ତ୍ରୀ ତରବରରେ ପଶି ଆସି ଅଚିହ୍ନା ଲୋକଙ୍କୁ ଦେଖି ଅନ୍ୟ କୋଠରୀକୁ ଯଦୁରାୟଙ୍କୁ ଡାକି ନେଇଗଲା ଓ ଯଦୁରାୟ କିଛି କହିବା ପୂର୍ବରୁ ଉତ୍ତେଜିତ କଣ୍ଠରେ କହିଲେ, ଝିଅ ଦାଣ୍ଡରେ ଖେଳୁଥିଲା, କିନ୍ତୁ କାହିଁ 2 ଘଣ୍ଟା ହେଲା ଦେଖାଯାଉ ନାହିଁ। ଅନ୍ୟ ପିଲାମାନେ କହୁଛନ୍ତି ଜଣେ ଦାଢିଆ ଲୋକ କିଏ ତାକୁ କୁଆଡେ କାଖ କରି ନେଇଗଲା। କଥା ହେଲା, ତମେ ସେଦିନ ଯେଉଁ ସୁନାହାର ଆଣି ଦେଇଥିଲ, ଝିଅ ସେ ଖଣ୍ଡକ ପିନ୍ଧିଥିଲା। ମୋର ସନ୍ଦେହ ଯେ ସେ ହାର ହସ୍ତଗତ କରିବା ସକାଶେ କେହି ତାକୁ ଭୁଲାଇ ନେଇଯାଇଛି। ତମେ ବର୍ତ୍ତମାନ ଯାଇ ପୋଲିସରେ ଖବର ଦିଅ। କହିବ, ହାରରେ ଶ୍ରୀକୃଷ୍ଣଙ୍କ ଛବି ଥିବା ଲକେଟ ଅଛି ଓ ପଛପଟେ ସ୍ୱସ୍ତିକ ଚିହ୍ନ ଅଛି। ଏକଥା ଶୁଣି ଯଦୁରାୟ ବିକଳ ଭାବରେ କହିବାର ଶୁଣାଗଲା, ଚୁପ ଚୁପ। ତା ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କାହିଁକି? ଏଥିରେ ଚୁପ ହେବାର ଅଛି କଣ? ଯଦୁରାୟ ଦାମୋଦର ଓ ସତ୍ୟବ୍ରତ ବସିଥିବା କୋଠରୀ ଭିତରକୁ ପଳାଇ ଆସିଲେ। ଯଦୁରାୟ ଦାମୋଦର ଓ ସତ୍ୟବ୍ରତ ବସିଥିବା କୋଠରୀ ଭିତରକୁ ପଳାଇ ଆସିଲେ ଓ କଣ୍ଠସ୍ୱର ନିମ୍ନ କରି କହିଲେ, ଆଜ୍ଞା, ସବୁ ତ ବୁଝିପାରୁଥିବେ, ଦୈବ ମୋତେ ଧରାଇ ଦେଲା। ଯଦି ଝିଅ ସତରେ ଚୋର ହାବୁଡରେ ପଡିନଥିବ, ତେବେ ମୁଁ ହାର ଫେରାଇ ଦେବି। ମୋ ସ୍ତ୍ରୀ ଓ ଆପଣଙ୍କ ଭିଣୋଇ ଯେପରି ନ ଜାଣନ୍ତି। କ୍ଷମା କରନ୍ତୁ। ଏହା କହି ତାଙ୍କ ଆଖି ଛଳ ଛଳ ଦିଶିଲା। ଝିଅକୁ ଜଣେ ବନ୍ଧୁବାନ୍ଧବ ଲୋକ ନେଇଯାଇଥିଲେ। ଝିଅ ଫେରି ଆସିବା ମାତ୍ରେ ଯଦୁରାୟ ତା ସ୍ତ୍ରୀକୁ କହିଲା, ଦେଖ, ସେ ହାରଟି ବଦଳରେ କହିବାକୁ ଯାଉଛନ୍ତି। ତାଙ୍କ ସ୍ତ୍ରୀ କହିଲେ, ମୁଁ ସବୁ ଶୁଣିଛି, ନିଅ, ଏ ହାରଟି ତାଙ୍କୁ ଦେଇଦବ। ଏ ହଉଛି ପ୍ରବୃତ୍ତିର ଦାସ। ଯୋଉମାନେ ଯୋଉ ପ୍ରବୃତ୍ତିରେ ଥାଆନ୍ତି, ସେଥିରୁ ମୁକୁଳିବା ଏତେ ସହଜ ହୁଏ ନାହିଁ। ନିଜେ ପ୍ରଥମ କଥା ହେଲା ନିଜେ ଚାହିଁବା ଦରକାର। ଆଉ କେବଳ ଚାହିଁଲେ ହବନି। ସେଥିପାଇଁ ଅତ୍ୟନ୍ତ ଦୃଢ ଭାବରେ ସଂକଳ୍ପ କରିବେ, ଯେପରି ସେ ପ୍ରବୃତ୍ତି ଆଉ ଥରେ ପୁନରାବୃତ୍ତି ନ ହଉ, ଏବଂ ଏଥିପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବେ, ନାମ ଜପ କରିବେ, ବାରମ୍ବାର କହିବେ। କାହିଁକିନା ଯୋଉ ପ୍ରବୃତ୍ତିଟି ଆମର ରହିଯାଇଛି, ତା ଏତେ ଶୀଘ୍ର ବଦଳିବା ସମ୍ଭବ ହୁଏ ନାହିଁ। ବାରମ୍ବାର କହିଲେ କଣ ହବ ନା, ତାର ପ୍ରଭାବରୁ ଯୋଉ ଯୋଉ ସ୍ପନ୍ଦନ ସୃଷ୍ଟି ହବ, ସେ ସ୍ପନ୍ଦନ ଆମକୁ ସବୁ ସମୟରେ ସୂଚେଇ ଦବ ଯେ ମୁଁ ସେ ପ୍ରବୃତ୍ତି
କବଳରୁ ବଞ୍ଚିବାକୁ ଚାହୁଁଛି ଏବଂ ଯେତେ ଥର ଆସୁଥିବ ସେତେ ଥର ମାଙ୍କୁ ଜଣାଉଥିବେ। ତାପରେ ଧୀରେ ଧୀରେ ଆସିବ ତାର ଯୋଉ ପ୍ରବୃତ୍ତିର ପ୍ରଭାବ, ସେ ଯୋଉ ଶକ୍ତି ଯିଏକି ମୋ ଭିତରେ ସେ କାର୍ଯ୍ୟ କରାଉଛି, ସେ ଶକ୍ତିର ପ୍ରଭାବ କମିଯିବ। କାରଣ ମୁଁ ଯେତେ ଯେତେ ମାଙ୍କୁ ଆବାହନ କରିବି ମାଙ୍କ ଉପସ୍ଥିତି ରହିବ ଏବଂ ଯେତେ ଦୃଢ ସଂକଳ୍ପ କରିବି ତାର ପ୍ରଭାବ ଫଳରେ ଏଇ ଯୋଉ ଶକ୍ତି ଯିଏ ମତେ ସେଇ ପ୍ରବୃତ୍ତି ଗୁଡିକୁ ପରିଚାଳିତ କରାଇବାରେ ପ୍ରବୃତ୍ତ କରାଉଛି ତାର ଶକ୍ତି କମିଯିବ। ସିଧା କଥା, ମାଙ୍କ ଉପସ୍ଥିତି ମାଙ୍କ ଶକ୍ତି ଆସିଲେ ଅନ୍ୟ ଦୁର୍ବଳ ହେଇଯିବେ, ଯେତେକ ବିରୋଧୀ ଶକ୍ତି ଥିବେ ସେମାନେ ଦୁର୍ବଳ ସବୁ ହେଇଯିବେ। ମା, ଥ୍ୟାଙ୍କ ୟୁ ଅଲ୍।